ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ପଶ୍ଚିମ ଓଡ଼ିଶାର ଆମ୍ବିଳ ତୁଣୁ ବନେଇବି, କାହିଁକିନା ମୁଁ ପଶ୍ଚିମ ଓଡ଼ିଶାର ବୋହୂ, ତେଣୁକରି ତମମାନଙ୍କୁ ଦେଖାଉଛି। ଏଥିରେ କଖାରୁ, ବାଇଗଣ, କଡ଼ି, ଭେଣ୍ଡି ପକାଇ ପାରିବେ। ତାପରେ ଫୁଲକୋବିର ମୂଳା ମୂଳା ବି ପକାଇ ପାରିବେ, ଭଲ ଲାଗିବ। ହେଲେ ମୋର ଯେତିକି ପରିବା ଥିଲା, ମୁଁ ସେତିକି ଏରା ସବୁ କଟାକଟି କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସରୁ ସରୁ କରିକି, ଛୋଟ ଛୋଟ କରିକି ପରିବାମାନ ଆପଣମାନେ କାଟିବେ। ଛୁରୀରେ କାଟିପାରିବେ, ନହେଲେ ପନିକିରେ କାଟିପାରିବେ। ହେଲେ ମୋତେ ପନିକିରେ ସୁବିଧା ହେଉଛି। ତେଣୁକରି ଦେଖନ୍ତୁ, ମୁଁ ଏଠି କଡ଼େଇରେ ପାଣି ଦେଇଛି। ପାଣିରେ ଏଥିରେ ପରିବା ଯେଉଁ କଟାକଟି କରିଥିଲି, ତାକୁ ଭଲ ଭାବରେ ଧୁଆଧୁଇ କରିକି ପକାଇଦେଲି। ତାପରେ ଲୁଣ, ମୁଁ ଯେତିକି ତା'ର ପରିବାରେ ସେତିକି ଲୁଣ, ମୁଁ ହଳଦୀ ପକାଇ ଦେଇକି ଗୋଟେ ଥାଳିରେ ମୁଁ ଏଇଟା ଘୋରେଇ ଦେବି। ଘୋରେଇ ସାରିଲା ପରେ ତାକୁ ଟିକେ ସିଝେଇ ଦେବି 15 ମିନିଟ୍ ପାଖାପାଖି। ସିଝିଗଲା ଖୁଣୁ ଗୋଟେ ତାଟିଆରେ ମୁଁ ବେସନ, ଅଳ୍ପ ଟିକେ ବେସନ, ତାକୁ ପାଣିରେ ଭଲ ଭାବରେ ଟିକେ ଗୋଳି ଦେବି। ତାପରେ ଆପଣମାନେ ଦହି ବି ପକାଇ ପାରିବେ, ନହେଲେ ଚାଉଳ ବାଟିକି ପକାଇ ପାରିବେ। ହେଲେ ମୁଁ ବେସନ ପାଣି ଟିକେ କରି ପକାଇ ଦେଉଛି। ବେସନ ପାଣିଟା ସେଥିରେ ପକାଇ ଦେଲେ କ'ଣ କି, ସିଝା ପରିବାରେ ବେସନ ପାଣିଟା ଟିକେ ଫୁଟିଗଲା ଖୁଣୁ, କାହିଁକିନା ତା ବାସ୍ନାଟା ଟିକେ ପଳେଇଯିବା। ତେଣୁକରି ମୁଁ କଇଁଆ ବତୁରେଇକି ରଖିଥିଲି, ତେଣୁକରି କଇଁଆ ବି ତାକୁ ସେଥିରେ ପକାଇଲି। ତାପରେ କଇଁଆ ପକାଇଲେ ଏଇଟା ଖଟା ଆସିବ। ଆଉ ଟମାଟୋ ବି ସେଥିରେ ବି ପକାଇ ଦେଇଥିବେ। ତାପରେ ଏଇଟା କଡ଼େଇରେ ତେଲ ଗରମ କରିକି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ବି ମୁଁ ରଖିଥିଲି, ରସୁଣଟା ପକାଇଲି। ତାପରେ ଭେରସୁଙ୍ଗା ପତ୍ର ପକାଇ ଦେଇକି ତାକୁ ଭଲ ଭାବରେ ପଚେଇ ଦେବେ, କାହିଁକିନା ରସୁଣଟା ବାସ୍ନା ପଳେଇଯିବ। ଆମେ ଯେଉଁ ପରିବାଟା ରଖିଥିଲେ, ସେ ପରିବାଟାକୁ ବି, ଯେଉଁ ଭେଣ୍ଡି ଯେଉଁ ରଖିଥିଲେ, ତାକୁ ତେଲରେ ଭାଜିଦେବେ। ତାପରେ ପରିବା ଆମେ ଯେଉଁ ରଖିଥିଲେ, ଏଥିରେ ପକାଇଦେବେ। ଧନିଆ ପତ୍ର ପକାଇଦେବେ, ଅଳ୍ପ ଟିକେ ଚିନି ବି ପକାଇଦେବେ, ଭଲ ଲାଗିବ। ତାପରେ ଫୁଟି ଆଇଲା ଖୁଣୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଖଟା ବନେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, ଜୟ ଜଗନ୍ନାଥ।